ମାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ବାହାରିଲା ବିଜ୍ଞପ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 10 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। 10 ତାରିଖ 10ଟା ସମୟରୁ ଅନଲାଇନ୍ରେ ଆରମ୍ଭ ହେବ ଫର୍ମ ଫିଲଅପ୍ ପ୍ରକ୍ରିୟା। www.bscodisha.ac.in ସାଇଟ୍ରେ ଛାତ୍ରଛାତ୍ରୀ ଫର୍ମ ଫିଲଅପ୍ କରିପାରିବେ। ଅନଲାଇନ୍ ମାଧ୍ୟମରେ ହେବ ପୂରା ପ୍ରକ୍ରିୟା। ବିନା ଜୋରିମାନା ସହ ଫର୍ମ ପୂରଣର ଶେଷ ତାରିଖ ରହିଛି 28 ଜାନୁଆରୀ। ଜୋରିମାନା ସହ ଫର୍ମ ଦାଖଲର ଶେଷ ତାରିଖ 2 ଫେବୃଆରୀ ମଧ୍ୟରାତ୍ର ଯାଏ ରଖାଯାଇଛି। 2021 ବର୍ଷ ପାଇଁ ଯେଉଁ ମାଟ୍ରିକୁଲେସନ୍ ପରୀକ୍ଷା ପିଲାମାନେ ଦେବେ ତାଙ୍କ ପାଇଁ ଆମେ ଫର୍ମ ଫିଲଅପ୍ର ନୋଟିଫିକେସନ୍ ବାହାର କରିଛୁ। ପିଲାମାନେ 10 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବିନା ଫାଇନ୍ରେ ତାଙ୍କ ସ୍କୁଲରେ ଯାଇକି ଫର୍ମ ଫିଲଅପ୍ କରିବେ। ଯେଉଁ ପିଲାମାନେ ତା ଭିତରେ କରିପାରୁନାହାନ୍ତି ତାହେଲେ ଆମେ ପୁଣି ଆଉ ଗୋଟିଏ ବୋର୍ଡ଼ର ଯେଉଁ ନିୟମ ଅଛି ଗୋଟେ ଫାଇନ୍ ଡେଟ୍ ଅଛି ଗୋଟେ ନୋମିନାଲ୍ ଫାଇନ୍ ଦେଇକରି ସେମାନେ 28 ତାରିଖରୁ ପୁଣି ଏକ୍ସଟେଣ୍ଡ କରିବେ ଫେବୃଆରୀ ଏକ ତାରିଖ ପର୍ଯ୍ୟନ୍ତ ଫାଇନ୍ ଡେଟ୍ରେ ବି ପିଲା ଫିଲଅପ୍ କରିପାରିବେ। ପିଲାମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ତାଙ୍କର ନିଜର ସ୍କୁଲକୁ ଯାଇକରି ସ୍କୁଲରେ HMକୁ ଆଉ ତାଙ୍କର ଯେଉଁ ସ୍କୁଲର ବ୍ୟବସ୍ଥା ଅଛି ସେଠି ପହଞ୍ଚିଲେ ସେମାନେ ଭଲରେ କରିଦେଇପାରିବେ ଏବଂ ସମସ୍ତେ ଅନଲାଇନ୍ରେ କରେଇବେ ସୋ ଦ୍ୟାଟ୍ ଆମେ ନିର୍ଭୁଲ ଭାବରେ ତାଙ୍କର ଡାଟା ସବୁ ପାଇବୁ ଏବଂ ପରୀକ୍ଷା ଯେଉଁ ପ୍ରୋସେସ୍ ଅଛି ଆଡମିଟ୍ କାର୍ଡ଼ ବାହାରିବ ଇଏ ବାହାରିବ ସୁବିଧାଜନକ ହେବ। ସେପଟେ ଆସନ୍ତା May 3-15 ପର୍ଯ୍ୟନ୍ତ ମାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା January 8 ରାଜ୍ୟରେ ସ୍କୁଲ ଖୋଲିବ। ରବିବାର ଶନିବାର ସ୍କୁଲରେ ପାଠପଢ଼ା ହେବ। April 26 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଜାରି ରହିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍କୁଲରେ 100 ଦିନ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ସ୍କୁଲ ସାନିଟାଇଜ୍ କରାଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।